ଦେଖନ୍ତୁ, ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ରହିଛି, କାହିଁକିନା ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣରେ। ଏବେ ରଥଖଳା ମଧ୍ୟ ଚଳଚଞ୍ଚଳ ରହିଛି ଏବଂ ତାର ଭିତରେ ଯେଭଳି ଭାବରେ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, କମାର ସେବାୟତ ହୁଅନ୍ତୁ, ରୂପକାର ସେବାୟତ, ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜର କାର୍ଯ୍ୟରେ। ଏବଂ ସେଇଭଳି ଭାବରେ ଯିଏକି ଚିତ୍ରକର ସେବାୟତ, ସେମାନେ ମଧ୍ୟ ନିଜ କାର୍ଯ୍ୟରେ ଲାଗିଛନ୍ତି, କାହିଁକିନା ଯଦି ରଥକୁ ରଥର ଗୋଟେ ଶୋଭାବର୍ଦ୍ଧନ କରିଥାଏ ଏ ଚିତ୍ରକାର ସେବାୟତମାନଙ୍କ ତୁଳିରେ ସ୍ପର୍ଶରେ ଯେଉଁ ପାର୍ଶ୍ୱ ଦେବାଦେବୀ ଏବଂ ସଖୀ ଏଗୁଡ଼ିକ ଯେଉଁ ଥାଆନ୍ତି, ସେଗୁଡ଼ିକ ସେମାନେ ରଙ୍ଗ ଦେଇଥାନ୍ତି, ଯାହାଫଳରେ କି ଗୋଟେ ଶୋଭାବର୍ଦ୍ଧନ କରିଥାଏ ରଥର। ଏବଂ ସେମାନେ ମଧ୍ୟ ମହାପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବେ ଏ ଚିତ୍ର ଗୁଡ଼ିକ ଅଙ୍କା ଯାଉଛି, ଆଉ ବିଶେଷ ଭାବେ ହଂସପଟା ଠାରୁ ଆରମ୍ଭ କରିକି ପାର୍ଶ୍ୱ ଦେବାଦେବୀ, ସଖୀ ଏଗୁଡ଼ିକର ସବୁ। ତେବେ ଆମେ କିଛି ରୂପକାର ସେବାୟତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆମେ ଦେଖୁଥିଲେ କେତେ ସୁନ୍ଦର ଭାବେ ଏ ଚିତ୍ର ଗୁଡ଼ିକ ସବୁ ଅଙ୍କା ଯାଉଛି, ମୂର୍ତ୍ତି ଗୁଡ଼ିକ, ରଥର ପାର୍ଶ୍ୱ ଦେବାଦେବୀ ଠାରୁ ଆରମ୍ଭ କରିକି ହଂସପଟା, ସଖୀ ଏସବୁ ଗୁଡ଼ିକ ଅଙ୍କା ଯାଉଛି। ଏବଂ କ'ଣ କ'ଣ ରହିଛି କାର୍ଯ୍ୟ ଆରମ୍ଭ କରିବା। ନମସ୍କାର, ମୋ ନାଁ ହେଉଛି ରବି ଶଙ୍କର ମହାରଣା ଆଉ ମୁଁ ହେଉଛି ବଳଭଦ୍ର ରଥ, ମା ସୁଭଦ୍ରା ରଥ ଚିତ୍ରକର ସେବାୟତ। ବର୍ତ୍ତମାନ ସୁଦ୍ଧା ଆପଣ ଯେମିତି ଦେଖୁଥିବେ, ପାର୍ଶ୍ୱ ଦେବାଦେବୀର କାମ ଚାଲିଛି, ସଖୀର କାମ ଚାଲିଛି, ହଂସପଟା, କନ୍ୟାପଟା, ନାଟଗଡ଼ ଆଉ ଶିଖଡମ୍ବରୁ, ଅଁଳା, ଶୁଆ ଇତ୍ୟାଦି କାମ ଚାଲିଛି। ଆମେ ଚେଷ୍ଟା କରୁଛୁ ରଥ 2 ଦିନ ଥିବ କାମ ସାରିକି ଆମେ ମହାପ୍ରଭୁଙ୍କ କାମ ପ୍ରଶାସନକୁ ହ୍ୟାଣ୍ଡ ଓଭର କରିବୁ। ଆଉ ବର୍ତ୍ତମାନ ଯେମିତିକି ଦେଖୁଥିବେ, ଆମର ସାରଥୀ କାମ ବି ବାକି ଅଛି ଆଉ ବହୁତ ଗୁଡ଼ିଏ ସଖୀ ବି ଆମର ନାହିଁ, ଯେଉଁଟାକି ଆମେ ପ୍ରଶାସନକୁ ନବକଳ ବର୍ଷ କହିଥିଲୁ। ବର୍ତ୍ତମାନ ସୁଦ୍ଧା ବି ଆମକୁ ସଖୀ ହ୍ୟାଣ୍ଡ ଓଭର କରାଯାଇନି, ଯେମିତିକି ଆମେ ରଙ୍ଗ କରିକି ଆମେ ଦେଇପାରିବୁ। ଆଉ ଆମେ ସେଇ ପୁରୁଣା ସଖୀକି ହିଁ ଆମେ ହିଁ ରଙ୍ଗ କରୁଛୁ। ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଗୋଟେ ଯେ କି ଚିତ୍ରକର ସେବାୟତମାନଙ୍କର ଗୋଟେ କ୍ଷୁବ୍ଧ ରହିଛି, ଯେଉଁ ଏ ସଖୀ ଗୁଡ଼ିକ। କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ଇଏ ସଖୀ ଗୁଡ଼ିକ ସେ ଦେଖେଇବେ, କ୍ୟାମେରା ଲେନ୍ସରେ ସଖୀ ଗୁଡ଼ିକ ଦେଖେଇବେ। ଇଏ ଯେଉଁ ଦେଖନ୍ତୁ, ଇଏ ସଖୀ ଗୁଡ଼ିକ ମଧ୍ୟ ତା ଏମାନଙ୍କର ଗୋଟେ ରଥ ଉପରେ ସ୍ୱତନ୍ତ୍ର ସ୍ଥାନ ଥାଏ। ଇଏ ଯେଉଁ ସଖୀ ଗୁଡ଼ିକ ଆପଣ ଦେଖୁଛନ୍ତି, ଏମାନଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍ଥାନ ଥାଏ ରଥ ଉପରେ, ସେମାନଙ୍କୁ ମଧ୍ୟ ରଥ ଉପରେ ରଖାଯାଇଥାଏ। ଏବଂ ତାର ଭିତରେ ଦେଖନ୍ତୁ, ଇଏ ଗୋଟେ ସଖୀ, ଦୁଇଟି ସଖୀ, ଏଭଳି ଭାବରେ ପ୍ରାୟତଃ 6ଟି ସଖୀ ନଷ୍ଟ ହୋଇଯାଇଛି। ଇଏ ଯେଉଁ ଦେଖୁଛନ୍ତି, ଏ ସଖୀ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯାହାକୁ ନେଇକି ଇଏ ଯେଉଁ ଚିତ୍ରକର ସେବାୟତମାନେ ଗୋଟେ କ୍ଷୋଭ ପ୍ରକାଶ କରୁଥିଲେ, କାହିଁକିନା ଏଇ ସଖୀ ଗୁଡ଼ିକ ନବକଳେବର ହିଁ ତିଆରି କରାଯାଇଥାଏ, ନୂଆ ତିଆରି କରାଯାଇଥାଏ, ପୁଣି ଆଉ ଗୋଟେ ନବକଳେବର ପର୍ଯ୍ୟନ୍ତ ଇଏ ରହିଥାନ୍ତି। ତାକୁ ପ୍ରତିବର୍ଷ ଚିତ୍ରକାରମାନେ ତାକୁ ଚିତ୍ର ଦେଇଥାନ୍ତି, ରୂପ ରଙ୍ଗ ଦେଇଥାନ୍ତି, ତାକୁ ହିଁ ରଥରେ ଲଗାଯାଇଥାଏ। ତାର ଭିତରେ ଅନେକ ସଖୀ ଏଭଳି ଭାବରେ ନଷ୍ଟ ହୋଇଗଲାଣି, କେବଳ ରଖିବା ଯେଉଁ ଅଭାବ ରହୁଛି, ଗୋଟେ କହିପାରେ ତାକୁ ରଖିବା ପାଇଁ ଯେଉଁଭଳି ଉପଯୁକ୍ତ ସ୍ଥାନ ନାହିଁ, ସେଭଳି ପାଇଁ ଆଜି ନଷ୍ଟ ହୋଇଯାଇଛି। ଆଉ କିଛି ମଧ୍ୟ ଯିଏକି ଚିତ୍ରକର ସେବାୟତ ଅଛନ୍ତି, ଭାଇ ଏମିତି ସଖୀ କେତେ ନଷ୍ଟ ହେଲାଣି, ଗୋଟେ ଦେଖିଲେ ବି ଗୋଟେ ମନ ଭିତରେ ଗୋଟେ ଦୁଃଖ ଆସେ। ଜୟ ଜଗନ୍ନାଥ, ମୁଁ ସଞ୍ଜୀବ କୁମାର ମହାପାତ୍ର। ଦେଖନ୍ତୁ, ମହାପ୍ରଭୁଙ୍କର କାମରେ ଲୁଚି ଯାଉଥିବା, ହଜି ଯାଉଥିବା କାମ ଗୁଡ଼ା ବୋଧେ ଆସ୍ତେ ଆସ୍ତେ କ୍ଷୀଣ ହେବାକୁ ବସିଲାଣି, ଯାହାକି ଯେଉଁ ରୂପକାର ଭାଇମାନେ ହୁଅନ୍ତୁ, ସେବକମାନେ ଯେଉଁଟା କାମ କରୁଥିଲେ, ସେମାନଙ୍କର ଏଇ ଜିନିଷ କ୍ଷଣ ମାନେ କ୍ଷତି ହେବାକୁ ବସିଛି। କାହିଁକିନା ଯେହେତୁ ଏହାର ରକ୍ଷଣାବେକ୍ଷଣ ନାହିଁ, ମହାପ୍ରଭୁଙ୍କର ଯେଉଁ ସବୁ ନୀତି ଚାଲିଥାଏ, ରଥ ଉପରେ ମହାପ୍ରଭୁ ବିରାଜମାନ କରିଥାନ୍ତି, ସେହି ସମୟରେ ହିଁ ୟାଙ୍କୁ ଖୋଜାଯାଏ। ମହାପ୍ରଭୁ ଯେଉଁପରି ଭାବରେ ମହାପ୍ରଭୁ ତଳକୁ ଓହ୍ଲେଇ ଶ୍ରୀମନ୍ଦିରକୁ ପଶିଯାଆନ୍ତି, ତାପରେ ୟାଙ୍କୁ ଅଣଦେଖା କରାଯାଇ ଏଠି ସେଠି ରଖାଯାଏ, ଯାହାଫଳରେ ଏହିପରି ଗୋଟେ ଅଘଟଣ ଘଟିଛି, ଯାହାକି କେତେଟା ସଖୀ ନଷ୍ଟ ହେଲାଣି? ସେମିତି ତ ଦେଖିବାକୁ ଗଲେ ବର୍ତ୍ତମାନ ଦେଖନ୍ତୁ, ଆମ ବର୍ତ୍ତମାନ ବାଡ଼ିରେ ବର୍ତ୍ତମାନ 12ଟି ଅଛି, ବୋଧେ ଆହୁରି 18ଟା ବୋଧେ ରହେ, 6, 9, 9, 18 ରହିବା ଭିତରେ ତଥାପି ବହୁତ କିଛି କ୍ଷତି ହେଇସାରିଲାଣି ସେମିତି। ମୋତେ କୁହନ୍ତୁ, ଇଏ ସଖୀ ଆଉ ଥରେ ପୁନର୍ବାର ତାକୁ ତିଆରି କରାଯାଇ ରଥ ଉପରେ ତାକୁ ବସାଯିବ, ନା ଇଏ ଯାହା ନଷ୍ଟ ହେଇଛନ୍ତି ଆଉ ହେଇପାରିବନି, ପୁଣି ନବକଳେବରକୁ ଅପେକ୍ଷା ରହିବ? ଦେଖନ୍ତୁ, ଇଏ ଗୋଟେ ମହାପ୍ରଭୁଙ୍କର ନୀତିର କଥା। ଯେଉଁଠି ବିଘ୍ନ ଥାଏ, ସେଇଠି ହୁଏତ ମହାପ୍ରଭୁଙ୍କ ଜାଗାରେ କୌଣସି କାଠ ନିର୍ମିତ ବସନ୍ତି ନାହିଁ ବୋଲି ଆମେ ପୁରୁଣା ଶୁଣିଛୁ। ବାକି ରହିଲା ନୂଆ କରିବା, ଆଉ ଏଇ ବର୍ତ୍ତମାନ ସମୟ ପକ୍ଷରେ ହୁଏତ ପରାମର୍ଶ ନେବା ଦରକାର, ରୂପକାରମାନଙ୍କର ପରାମର୍ଶ, ଆଉ ମନ୍ଦିର ପ୍ରଶାସନ ଯାହା ଚାହିଁବେ ସେଇ ଅନୁସାରେ ଯାଇକି ବସେଇବେ ସେମାନେ। କାହିଁକିନା ଆମେ ତ ନିହାତି କହିପାରିବୁନି, କିନ୍ତୁ ଆମେ ଚାହିଁବୁ ମହାପ୍ରଭୁଙ୍କ କାମ କେମିତି ସୁରୁଖୁରୁରେ ହଉ, ଭଲରେ ହଉ। ଆଉ ବାକି ରହିଲା ନୂଆ ଗଢ଼ିବା ଉପରେ, କାରଣ ଏଇଟା ଯେହେତୁ ରୂପକାରଙ୍କର ନିଯୋଗ ଉପରେ କଥା ହେଉଛି, ତାଙ୍କରି କାମ। ସେମାନେ ଯଦି ଚାହିଁପାରିବେ କରିପାରିବେ, ତାଙ୍କର ପ୍ରଶାସନ ଦ୍ୱାରା କଥାବାର୍ତ୍ତା ହେଇସାରିଲା ପରେ। ନିଶ୍ଚିତ ଭାବେ ଆମେ ଦେଖାଉଥିଲେ, ଦେଖନ୍ତୁ ସଖୀ ଗୁଡ଼ିକ କିଭଳି ଭାବରେ ରହିଛନ୍ତି ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛନ୍ତି ସଖୀ ଗୁଡ଼ିକ, ଏବଂ ଯାହାକି ରଥରେ ଲାଗିବା ସମ୍ଭବପର ନୁହଁ, କାହିଁକିନା ପୁଣି ଥରେ ଆକୁ ତିଆରି କରାଯିବ, ରଥରେ ଲାଗିବ। କିନ୍ତୁ ଯାହା ପରମ୍ପରା ରହିଛି ଯେ ନବକଳବରରେ ହିଁ ଇଏ ସଖୀ ଗୁଡ଼ିକ ତିଆରି କରାଯାଇଥାଏ ଏବଂ ତା ପୁନର୍ବାର ନବକଳବର ପର୍ଯ୍ୟନ୍ତ ସଖୀ ଗୁଡ଼ିକ ଥାଏ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନର ଅବହେଳାରୁ ଏଭଳି ଭାବରେ ଘଟିଛି, କାହିଁକିନା ଯଦି ଉପଯୁକ୍ତ, ଯେତେବେଳେ ରଥଯାତ୍ରା ସରିଯାଏ, ଉପଯୁକ୍ତ ଜାଗାରେ ଯଦି ତାକୁ ରଖାଯାଏ ଏବଂ ତାର ଯାହା ରହିଛି ତାକୁ ଠିକ୍ ଭାବେ ରଖାଯାଏ, ରକ୍ଷଣାବେକ୍ଷଣ କରାଯାଏ, ହୁଏତ ଏଭଳି ନଷ୍ଟ ହେବା କଥା ନୁହଁ। କିନ୍ତୁ ତାକୁ ଠିକ୍ ଭାବେ ରକ୍ଷଣାବେକ୍ଷଣ କରାଯାଇନି, ଯାହାଫଳରେ ଏଭଳି ନଷ୍ଟ ହୋଇଯାଇଛି। ଏବଂ ବର୍ତ୍ତମାନ ଚିନ୍ତାର ବିଷୟ ରହିଛି ଯେ ଚଳିତ ବର୍ଷ ରଥଯାତ୍ରା ସମୟରେ ଯେଉଁ 6ଟି ଅଭାବ ରହୁଛି, ଯେ 6ଟିକୁ ତିଆରି କରାଯିବ ନା ସେମିତି ଶୂନ୍ୟସ୍ଥାନ ପଡ଼ିବ, ତାକୁ ନେଇକି ମଧ୍ୟ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।